ବର୍ତ୍ତମାନର ପୋଜିସନ ଯୋଉ ଅପଡେଟ୍ ଅଛି କାଲି ସୁଦ୍ଧା କାଉଣ୍ଟିଂ ମୋଟାମୋଟି ସାରିଦେବୁ। ଏପର୍ଯ୍ୟନ୍ତ ଆମର 102 ବ୍ୟାଗ୍ କମ୍ପ୍ଲିଟ୍ ହେଲାଣି ଆଉଟ ଅଫ 174 ବ୍ୟାଗ୍ ଅଛି, ଯୋଉଟାକି ଏବେ ବି କାଉଣ୍ଟିଂ ଚାଲିଛି। ତ କାଉଣ୍ଟିଂ ପୁଣି କାଲି କଣ୍ଟିନ୍ୟୁ କରିବୁ ଆଉ ଆମେ ଚାହୁଁଛୁ ଯେ କାଲି କମ୍ପ୍ଲିଟ୍ କରିଦେବୁ। ତୁମକୁ ଆଗରେ ବର୍ତ୍ତମାନ ପାଇଁ କିଛି କହିବୁ ନାହିଁ, ଆମେ ଫୋକସ୍ କରୁଛୁ ବ୍ୟାଗ୍ ବିଷୟରେ କାଉଣ୍ଟିଂ। ବର୍ତ୍ତମାନର ପୋଜିସନ ଯୋଉ ଅପଡେଟ୍ ଅଛି କାଲି ସୁଦ୍ଧା କାଉଣ୍ଟିଂ ମୋଟାମୋଟି ସାରିଦେବୁ। ଏପର୍ଯ୍ୟନ୍ତ ଆମର 102 ବ୍ୟାଗ୍ କମ୍ପ୍ଲିଟ୍ ହେଲାଣି ଆଉଟ ଅଫ 174 ବ୍ୟାଗ୍ ଅଛି, ଯୋଉଟାକି ଏବେ ବି କାଉଣ୍ଟିଂ ଚାଲିଛି। ତ କାଉଣ୍ଟିଂ ପୁଣି କାଲି କଣ୍ଟିନ୍ୟୁ କରିବୁ ଆଉ ଆମେ ଚାହୁଁଛୁ ଯେ କାଲି କମ୍ପ୍ଲିଟ୍ କରିଦେବୁ। ତୁମକୁ ଆଗରେ ବର୍ତ୍ତମାନ ପାଇଁ କିଛି କହିବୁ ନାହିଁ, ଆମେ ଫୋକସ୍ କରୁଛୁ ବ୍ୟାଗ୍ ବିଷୟରେ କାଉଣ୍ଟିଂ। ବର୍ତ୍ତମାନର ପୋଜିସନ ଯୋଉ ଅପଡେଟ୍ ଅଛି କାଲି ସୁଦ୍ଧା କାଉଣ୍ଟିଂ ମୋଟାମୋଟି ସାରିଦେବୁ। ଏପର୍ଯ୍ୟନ୍ତ ଆମର 102 ବ୍ୟାଗ୍ କମ୍ପ୍ଲିଟ୍ ହେଲାଣି ଆଉଟ ଅଫ 174 ବ୍ୟାଗ୍ ଅଛି, ଯୋଉଟାକି ଏବେ ବି କାଉଣ୍ଟିଂ ଚାଲିଛି। ତ କାଉଣ୍ଟିଂ ପୁଣି କାଲି କଣ୍ଟିନ୍ୟୁ କରିବୁ ଆଉ ଆମେ ଚାହୁଁଛୁ ଯେ କାଲି କମ୍ପ୍ଲିଟ୍ କରିଦେବୁ। ତୁମକୁ ଆଗରେ ବର୍ତ୍ତମାନ ପାଇଁ କିଛି କହିବୁ ନାହିଁ, ଆମେ ଫୋକସ୍ କରୁଛୁ ବ୍ୟାଗ୍ ବିଷୟରେ କାଉଣ୍ଟିଂ।